ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠ ଟାଉନ୍ ହଲ୍ଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ଯେଉଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଲୋକଙ୍କ ପାଇଁ ଯେଉଁ ଏତେ ଚିନ୍ତା କରୁଛନ୍ତି, ଆମ ଲୋକମାନେ କେମିତି ଦାଦନ ନ ଯାଇକିରି ଆମ ଗାଁରେ ଆମ ଘରେ ରହିକିରି ଖୁସିରେ ରହିବେ, କିଛି ରୋଜଗାର କରିବେ, ଏଥିପାଇଁ ଆଜିର ଏ ଉତ୍ସବ। ସ୍ୱାବଲମ୍ବୀ ହେଇକି ରହିବେ, ଏଥିପାଇଁ ଆଜି ଏ ଉତ୍ସବ। ଏ ଉତ୍ସବରେ ଆଜି ଲୋକଙ୍କୁ କୁହାଗଲା ଯେ ସରକାର ତୁମ ପାଇଁ ଅପର୍ଯ୍ୟାପ୍ତ ସୁଯୋଗ ଆଣିକିରି ଦେଇଛି। ମୋହନ ମାଝୀ କହୁଛନ୍ତି, ତମେ ଏସବୁ କର, ସରକାରଙ୍କ ଠାରୁ ସୁଯୋଗ ନିଅ, ପଇସା ନିଅ, ଟଙ୍କା ନିଅ ଏବଂ ଘରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ତମେ ରୁହ। ଏହା ହିଁ ଆଜିର ପ୍ରାଥମିକତା ଏବଂ ମୋହନ ମାଝୀଙ୍କର ସନ୍ଦେଶ ସାରା ଓଡ଼ିଶାବାସୀକି। କେବେ ବ୍ଲକ ତରଫ ଜାଗାରେ ହେଉଥିଲା କି? କେବେ ହେଉନଥିଲା। ଏମିତି ଆପଣ ଲୋକଙ୍କ ପାଖକୁ ସରକାର ଯିବାଟା, ଲୋକଙ୍କ ପାଖକୁ ଯାଇକି ସରକାର କହିବାଟା କେବେ ଏସବୁ ଆପଣମାନେ ଜୀବନରେ ଦେଖିନଥିଲେ। ଏବେ ମୋହନ ମାଝୀ ଆରମ୍ଭ କରିଛନ୍ତି। ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କର ଉନ୍ନତି କରିବ, ଲୋକଙ୍କର କାମ କରିବ, ଲୋକ ସ୍ୱାବଲମ୍ବୀ ହେବେ, କିଛି ରୋଜଗାର କରିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ, ପ୍ରଥମ ଥର ପାଇଁ ପ୍ରତି ବ୍ଲକରେ ଏଇଟା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଯେତେ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସବୁ ଜନହିତକାରୀ ଯୋଜନା ସମୟରେ ସଚେତନତା ସୃଷ୍ଟି କରିବା, ତତ୍ସହିତ ଏଇ ଯୋଜନା ଯେମିତି ତୃଣମୂଳ ସ୍ତରରେ ରୂପାନ୍ତରିତ ହୋଇପାରିବ, ତୃଣମୂଳ ସ୍ତରରେ ଲୋକମାନେ ଏହା ବିଷୟରେ ଅବଗତ ହୋଇପାରିବେ ଏବଂ ତୃଣମୂଳ ସ୍ତରରେ ଏଇଟା କେମିତି କାର୍ଯ୍ୟକାରୀ ହୋଇପାରିବ, ଆର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ମେଳାର ଆୟୋଜନ କରିବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଏ ଦ୍ୱାରା ଲୋକମାନେ ଅବଗତ ହେବେ ଯେ ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଯୋଜନା ବିଭାଗରେ ଏଇସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ସାର୍, ବିଭିନ୍ନ ଷ୍ଟଲ୍ ହେଇଥିଲା, କ'ଣ ସେ ସବୁ ଉପରେ? ଶୁଣନ୍ତୁ, ଷ୍ଟଲ୍ ହେଉଛି ପ୍ରତି ପ୍ରୋଗ୍ରାମରେ ଆମେ ଯାହା ଆନୁଷଙ୍ଗିକ ବିଭାଗ ରହିଛି ସବୁ, ଯଥା କୃଷି ବିଭାଗ, ଉଦ୍ୟାନ ବିଭାଗ, ଆମର ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମହିଳା ସଶକ୍ତିକରଣ ବିଭାଗ, ଏଇସବୁ ବିଭାଗରେ ଯାହା ଯାହା ସବୁ ତାଙ୍କର କାର୍ଯ୍ୟକ୍ରମ, ଯାହା ଯାହା ସରକାରଙ୍କର ଯୋଜନା, ଏଇ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା। ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁ ଚାଷୀମାନେ ବା ସୁଦୂର ଦୂରରୁ ଆସିଥିବା ଯେଉଁ ଚାଷୀ ଭାଇ ଭଉଣୀମାନେ କି ଅନ୍ୟାନ୍ୟ ଅତିଥିମାନେ, ସମସ୍ତେ ଏ ବିଷୟରେ ଅବଗତ ହେବେ ଯେ ସରକାରଙ୍କର ଏଇ ବିଭାଗର ଏଇ ସବୁ ଯୋଜନା ମାନ କାର୍ଯ୍ୟକାରୀ ହେଉଛି। ଏହାକୁ ସମସ୍ତେ ଜାଣିପାରିବେ ଏବଂ ଆକୁ ନେଇକି ସମସ୍ତେ କାର୍ଯ୍ୟକାରୀ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଆସିକା ବ୍ଲକ ଉପାଧ୍ୟକ୍ଷ ଏସ୍ ରେଶମା ଦୋରା, ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଗଣେଶ ଚନ୍ଦ୍ର ମହାନ୍ତି, ଆସିକା ଭାରପ୍ରାପ୍ତ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ବ୍ଲକ ପ୍ରାଣୀଧନ ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ବେହେରା, ସରକାରୀ ପ୍ରାଣୀଧନ ଚିକିତ୍ସକ ଆଶୁତୋଷ ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସରୋଜ କୁମାର ପାଢ଼ୀ ସମସ୍ତ 10ଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଆମର ଏଇଟା ପ୍ରଥମ ଥର କି ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଛି। ଆଗରୁ ପୂର୍ବ ବର୍ଷମାନଙ୍କରେ ଆମର ଜିଲ୍ଲା ସ୍ତରରେ ରହୁଥିଲା, ଯେଉଁଥିରେ କି ଅତି ଗ୍ରାମାଞ୍ଚଳରୁ ଯେଉଁ ଚାଷୀମାନେ ଥିଲେ, ସେମାନେ ଆମ ଡିପାର୍ଟମେଣ୍ଟର କ'ଣ ସ୍କିମ୍ ଚାଲିଛି, ସୁବିଧା ସୁଯୋଗ ଅଛି, ଜାଣିପାରୁନଥିଲେ। ପୁଣି ଏଇ ବର୍ଷ ସରକାର ଗୋଟେ ଭଲ ଯୋଜନା କରିଛନ୍ତି। ବ୍ଲକ ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଗୋଟେ ମେଳା କରିଛନ୍ତି, ଯେଉଁଥିରେ କି ଆପଣ ଏଇଥିରେ ଆମର ଡିପାର୍ଟମେଣ୍ଟାଲ ସ୍କିମ୍ର ପ୍ରଚାର ପ୍ରସାର ହେଉଛି। ଆଉ ଭିନ୍ନ ଭିନ୍ନ ଯେଉଁ ଷ୍ଟଲ୍ କରାଯାଇଛି, ଏଇଥିରେ ଆମର ଗୋଟେ ଗୋ ସୁଗମ ପଞ୍ଜୀକରଣ ଷ୍ଟଲ୍ ଅଛି, ଯେଉଁଥିରେ କି ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ପୋର୍ଟାଲରେ ଏବେ ସେମାନେ ତାଙ୍କର ଏଇଠି ପଞ୍ଜୀକୃତ କରିପାରିବେ। ଆଉ ଏଇଠି ଭିନ୍ନ ଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ଆମର ଯେଉଁ ଭଲ ଭଲ ଚାଷୀମାନେ ଅଛନ୍ତି, ତାଙ୍କର ଯେମିତିକି ଆମର ଦେଖନ୍ତୁ ହାଇଡ୍ରୋଫୋନିକ୍ସ ଘାସ ଅଛି, ଆପଣଙ୍କର ଗୋଟେ ଆମର କଡ଼କନାଥ କୁକୁଡ଼ା ଅଛି, ତାର ଅଣ୍ଡା ବି ଅଛି। ଯେତେ ପ୍ରକାର ଆମର ସବୁ ଏଠି ଷ୍ଟଲ୍ ସବୁ ଏକ୍ଜିବିସନ୍ କରାହେଇଛି। ତା ସହିତ ଆପଣଙ୍କର ଆମର ଗୋଟେ ପୁଙ୍ଗାନୁର ଗାଈ ଅଛି। ସେହିପରି ମତ୍ସ୍ୟ ବିଭାଗର ତାଙ୍କର ବାୟୋଫ୍ଲକ୍ କରିଛନ୍ତି, ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା, ଏବଂ ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛି, ଆମର ହର୍ଟିକଲଚର, ଏଗ୍ରିକଲଚର, ଆମର ମିଶନ ଶକ୍ତି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଓଏଲ୍ଏମ୍ ତରଫରୁ ଆମର ତାଙ୍କର ସବୁ ପ୍ରଦର୍ଶନ କରାଯାଇଛି। ଏହାଦ୍ୱାରା ଚାଷୀ ଭାଇମାନେ ଏଇଥିରୁ ଉତ୍ସାହିତ ହେଉଛନ୍ତି। ପ୍ରାଣୀ ସମ୍ପଦର ବିକାଶ ପାଇଁ ଜନସାଧାରଣଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟାଇ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିଭିନ୍ନ ସରକାରୀ ଯୋଜନା ଓ ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଲୋକେ ଏହାର ସୁଯୋଗ ନେବାକୁ ଏହି ମେଳାରେ ଆହ୍ୱାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।